ସବୁ ଆମେ ହାଇକମାଣ୍ଡ ଉପରେ ଛାଡ଼ି ଦେଉଛୁ, ଏଆଇସିସି ପ୍ରେସିଡେଣ୍ଟ ଉପରେ ଛାଡ଼ି ଦେଇଛୁ। ସେଠୁ ବର୍ତ୍ତମାନ ସବୁ ସେଦିନ ଯିଏ କ୍ଲିୟର କରିବେ ତାପରେ ଆମେ ଆପଣମାନଙ୍କୁ ଡିକ୍ଲେୟାର କରି ଜଣାଇବୁ। 18 ପର୍ଯ୍ୟନ୍ତ ତ ଅଛି ଏଆଇସିସି ପ୍ରେସିଡେଣ୍ଟ ଇଲେକ୍ସନ, 18, 19 ଡିକ୍ଲେୟାର ହେବ, ତାପରେ ଓଡ଼ିଶାଟା ବାକି ଷ୍ଟେଟ୍ଟା କେବେ ହେବ ତାପରେ ଜଣାପଡ଼ିବ। ମୁଁ ପରେ ଆଜିକୁ 2 ମାସ ହେଲାଣି ଆଗରୁ କହି ଆସୁଛି ଯେ ଆମର ନେତା ହେଉଛନ୍ତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବେ ମୋର ତରଫରୁ ଏଣ୍ଟାର ଓଡ଼ିଶାର କଂଗ୍ରେସ କର୍ମୀଙ୍କ ତରଫରୁ ମୁଁ ଆହ୍ୱାନ ଦେଉଛି ଏବଂ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି ଯେ ରାହୁଲ ଗାନ୍ଧୀ ପୁଣି ଥରେ ସଭାପତି ଦାୟିତ୍ୱ ନିଅନ୍ତୁ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର। ଆଗରୁ କହିଛି, ଆଜି ମଧ୍ୟ ମୁଁ କହୁଛି, ଦୃଢ଼ତାର ସହିତ ସାରା ଓଡ଼ିଶାର କଂଗ୍ରେସ କର୍ମୀ ତାଙ୍କ ସାଙ୍ଗରେ ଅଛନ୍ତି। ଆଗକୁ ଯଦି ମିଟିଂ ହେବ ଏଆଇସିସିର ଯଦି ଡାଇରେକ୍ସନ ଇନ୍ଚାର୍ଜ କହିବେ ତାହେଲେ ସେ ହିସାବରେ ଆମେ ନେବୁ। ପୁଣି ଦଳ ଭିତରେ କୌଣସି ଲୋକ କିଛି କର୍ମକର୍ତ୍ତା ବିଷୟରେ ଆଲୋଚନା କରୁନାହାନ୍ତି, କାରଣ ସାରା ଭାରତବର୍ଷରେ ସାଂଗଠନିକ କାର୍ଯ୍ୟକ୍ରମ ଚାଲିଛି। ସେଦିନ ଯେଉଁ ଆମର ପିସିସି ମେମ୍ବର୍ସ ମାନଙ୍କର ନ୍ୟୁ ଡେଲିଗେଟ୍ସ ମାନଙ୍କର ଆଲୋଚନା ହେଲା, ସେଥିରେ ରିଜୋଲ୍ୟୁସନ୍ ପାସ୍ ହେଲା, ଆମେ ସବୁ ଏଣ୍ଟାୟାର ପିସିସି ପ୍ରେସିଡେଣ୍ଟ ଅଫିସ ବିୟରର୍ସ ଏକ୍ଜିକ୍ୟୁଟିଭ ବଡି ଇଲେକ୍ସନ୍ କମିଟି ସେ ସବୁ ଆମେ ହାଇକମାଣ୍ଡ ଉପରେ ଛାଡ଼ି ଦେଉଛୁ, ଏଆଇସିସି ପ୍ରେସିଡେଣ୍ଟ ଉପରେ ଛାଡ଼ି ଦେଇଛୁ। ସେଠୁ ବର୍ତ୍ତମାନ ସବୁ ସେଦିନ ଯିଏ କ୍ଲିୟର କରିବେ ତାପରେ ଆମେ ଆପଣମାନଙ୍କୁ ଡିକ୍ଲେୟାର କରି ଜଣାଇବୁ। 18 ପର୍ଯ୍ୟନ୍ତ ତ ଅଛି ଏଆଇସିସି ପ୍ରେସିଡେଣ୍ଟ ଇଲେକ୍ସନ୍, 18, 19 ଡିକ୍ଲେୟାର ହେବ, ତାପରେ ଓଡ଼ିଶାଟା ବାକି ଷ୍ଟେଟ୍ଟା କେବେ ହେବ ତାପରେ ଜଣାପଡ଼ିବ।